ଆଜିକାଲି ପ୍ଲାଷ୍ଟିକ୍ ସମସ୍ତଙ୍କ ପାଇଁ ଏକ ଗୁରୁତର ସମସ୍ୟା ଭାବେ ଉଭା ହୋଇଛି ପ୍ଲାଷ୍ଟିକ୍କୁ ନେଇ ସବୁଦିନ କିଛି ନା କିଛି ତଥ୍ୟ ସାମ୍ନାକୁ ଆସୁଛି ସେହିଭଳି ଏକ ତଥ୍ୟ ବର୍ତ୍ତମାନ ଜଣାପଡ଼ିଛି ଯାହା ବେଶ୍ ଗୁରୁତର ବୈଜ୍ଞାନିକଙ୍କ ଦାବି ଅନୁସାରେ ବର୍ତ୍ତମାନ ଗାଈ ଓ ଘୁଷୁରୀଙ୍କ ରକ୍ତରେ ପ୍ଲାଷ୍ଟିକ୍ର ସୂକ୍ଷ୍ମକଣିକା ମିଳିଛି ଯାହା ବେଶ୍ ବିପଦପୂର୍ଣ୍ଣ ବୈଜ୍ଞାନିକଙ୍କ ମତରେ ଯଦି ପଶୁଙ୍କ ଶରୀରରେ ଏହା ମିଳୁଛି ତେବେ ମଣିଷ ଶରୀରରେ ମଧ୍ୟ ଏହା ରହିବା ସ୍ୱାଭାବିକ କାରଣ ଗାଈ ଓ ମଇଁଷିଙ୍କ ଠାରୁ ମଣିଷ ଖାଦ୍ୟ ଗ୍ରହଣ କରିଥାଏ ଯାହା ସାହାଯ୍ୟରେ ମଣିଷ ଶରୀରକୁ ପ୍ଲାଷ୍ଟିକର ସୂକ୍ଷ୍ମକଣିକା ଯିବାର ସମ୍ଭାବନା ରହିଛି ଆମଷ୍ଟ୍ରଡମର ବିଶ୍ୱବିଦ୍ୟାଳୟର ଗବେଷକ ଗୋଟିଏ ଫାର୍ମରେ ଥିବା ବାରଟି ଗାଈ ଓ ଛଅଟି ଘୁଷିରୀକୁ ନେଇ ଗବେଷଣା କରିଥିଲେ ଏଥିରୁ ଏହି ଫଳାଫଳ ମିଳିଛି ଗବେଷଣା ସମୟରେ ସେମାନଙ୍କ ରକ୍ତରୁ ପ୍ଲାଷ୍ଟିକର କଣିକା ମିଳିଛି ଯାହା ଭବିଷ୍ୟତରେ ପଶୁଙ୍କ ସହ ମଣିଷଙ୍କ ପାଇଁ ମଧ୍ୟ କ୍ଷତିକାରକ ମାଟିରେ ଥିବା ପ୍ଲାଷ୍ଟିକର କଣିକା ଖାଦ୍ୟ ସାହାଯ୍ୟରେ ପଶୁଙ୍କର ପେଟରେ ପହଞ୍ଚୁଛି ଯାହା ହଜମ ହୋଇନଥାଏ ତେଣୁ ଏହା ସେମାନଙ୍କ ଶରୀରରେ ରହୁଛି ତାଙ୍କ ଶରୀରରୁ ଏହା ମଣିଷ ଶରୀରକୁ ସେମାନଙ୍କ କ୍ଷୀର କିମ୍ବା ମାଂସ ସାହାଯ୍ୟରେ ଆସିପାରେ ବୋଲି সেনে আশংকা প্ৰকাশ কৰি্লাষ্টিকৰ সূক্ষ্মকণিকাৰ আকাৰ এম এম হৈ থাকে যা খালি আখৰে দেখা যায় তাৰ কোনবিধ শৰীৰে প্ৰৱেশ কৰি পাৰে বুলি বৈজ্ঞানিক মত দেখা তেবে এই প্লাষ্টিক শৰীৰ প্ৰৱেশ কলে এতিৰে কেমিকা বিভিন্ন স্বাস্থ্য সমস্যা সৃষ্টি কৰি পাৰে ব্যিপৰ্ট সময় লাইভ